ଫ୍ରେଣ୍ଡସ୍ ଆଜି ରାତି ମ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ସାଲିନୀ କହିବେ ସିଏ ସମସ୍ତଙ୍କଠାରୁ ବହୁତ ବଡ଼ ସ୍ପେଶାଲ ଆଉ ତମଠାରୁ ବି ଅଧିକ ପିଉସି ନାନୀ ଏକଥା ଶୁଣି ଧନ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଆଉ ସାଲିନୀ ଆଉ ବିକ୍ରାନ୍ତ ତଳକୁ ଆସି କହିବେ ସିଏ ଆଦିଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଯେମିତି ଆରାଧ୍ୟା ଥିଲା ଏକଥା ଶୁଣି ସମସ୍ତେ ସକ୍ ହୋଇଯାଆନ୍ତି ଆଉ ସାଲିନୀ ପୁଣି କୁହନ୍ତି ହଁ ପିଉସି ନାନୀ ତୁମେ ତ ଆରାଧ୍ୟଙ୍କ ବିଷୟରେ ଜାଣିଥିଲ ଯେମିତି ଆରାଧ୍ୟା ତୁମର ପସନ୍ଦ ନଥିଲା ଆଉ ଆଦିଙ୍କର ପସନ୍ଦ ଥିଲା ଠିକ୍ ସେମିତି ହିଁ ହେବାକୁ ଯାଉଛି ଆଉ ତାପରେ ବିକ୍ରାନ୍ତ କହିବେ ସାଲିନୀ ତମେ ଏସବୁ କ'ଣ କହି ଯାଉଛ ଆଉ ସାଲିନୀ କହିବେ ତୁମେ ବୋଧେ କିଛି ଜାଣିନ ବିକ୍ରାନ୍ତ ହେଲେ ମୁଁ ଏମିତି କହିଲେ ଲାଲି ଜର ପାଟିରେ କହିବେ ଏଇ ଚୁପ୍ ତୁ ପାଟି ବନ୍ଦ କରେ ଏକଦମ ଚୁପ୍ ଆଉ ସାଲିନୀ ଚୁପ୍ ହୋଇଯାଆନ୍ତି ଆଉ ତାପରେ ଧନ କହିବେ ତାଙ୍କୁ ଚୁପ୍ କଲେ କ'ଣ ହେବ ପିଉସୀ ନାନୀ ସତ କଥା କ'ଣ ତୁମେ ଜାଣିଛ ହେଁ ଏମିତି କହିଲେ ଲାଲି ମଧ୍ୟ ଚୁପ୍ ରୁହନ୍ତି ଆଉ ଧନ ପୁଣି କହିବେ ଆଦି ଅଲରେଡ଼ି ତା ଲାଇଫ୍ର ଡିସିସନ୍ ନିଜେ ନେଇକି ବହୁତ ବର୍ବାଦ ହୋଇସାରିଛି ହେଲେ ଆଉ ଏବେ ନୁହଁ ତାପରେ ବିକ୍ରାନ୍ତ କହିବେ ଯଦି ଭାଇ ତା ଲାଇଫ୍ରେ କାହାକୁ ପସନ୍ଦ କରୁଛି ତାହେଲେ ତୁମର କ'ଣ ପ୍ରୋବ୍ଲେମ୍

ନାହିଁ ଆଉ ଧନ କହିବେ ଆଦି ମୋ କଥାରୁ ଜମାରୁ ବି ଅହରିବନି ମୁଁ ଯାହା ଚାହିଁବି ଆଦି ସେୟା କରିବ ତା ଲାଇଫ୍ ହେଉ କି ଅଫିସ୍ ହେଉ ଆଦି କେବଳ ମୋ ଇସାରାରେ ହିଁ କାମ କରିବ ସିଏ ମୋ କଣ୍ଟ୍ରୋଲରେ ରହିବ ନହେଲେ ମୁଁ କିଛି ବି କଣ୍ଟ୍ରୋଲରେ ରଖେଇଦେବିନି ଆଉ ଏପଟେ ଆଦି ମୁକ୍ତିଙ୍କୁ ନେଇ ରିଧିଙ୍କ ଘରେ ପହଞ୍ଚିଯାଆନ୍ତି ଆଉ ମୁକ୍ତିଙ୍କୁ କଳାରେ ଉଠାଇ ଘର ଭିତରକୁ ନେଇଯାଆନ୍ତି ଆଉ ମୁକ୍ତିଙ୍କୁ ଦେଖି ରାଜୁ ରିଧି ଆଉ ରିଧିଙ୍କ ବାପା पड़ती आ मुक्ति मुक्तिर कौन हो तो फ्रेड सीरीयल आगे कौन हो जाए जानापी आम चैनल को देखु था सब्सक्राइब कर धन्यवाद